ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ମୁଁ କିଛି ମୋର ଫ୍ରେଣ୍ଡମାନଙ୍କୁ ପଚାରି ଚାହୁଁଛି, ଆମ ଓଡ଼ିଶା ବିଷୟରେ କୌଣସି କଥା ତଥ୍ୟ ନେବି ଯେ ଆମର ଓଡ଼ିଶାରେ ଆପଣମାନେ ଭାବିପାରୁଥିବେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ କେସ୍ ଆସୁଛି। ଗୋଟେ ପୁଅଟା ଝିଅ ବସେଇକି ବିଦା ବାହା ହେଲା। ଆଉ ଗୋଟେ ଝିଅଟେ ଏବେ ରିସେଣ୍ଟଲି ବାହା ହେଲା ପରେ କହିଲା ଯେ ମୁଁ ମୋର ଆଗରୁ ବାହା ହେଇଛି କହିକି ସେ ଝିଅଟା ପୁଅଟା ବେହୋସ ହେଇଗଲା ବେଦି ମୂଳେ। ଆଉ ଗୋଟେ ଏବେ ସାବିତ୍ରୀ ବ୍ରତରେ ଗୋଟେ ଯାଇଥିଲା ଶନିବାର ମାର୍କେଟିଂ କରିବାକୁ, ସିଆଡ଼ୁ ଫେରାର। ଏମିତି ବି ବହୁତ ଘଟଣା ଘଟୁଛି। ମୁଁ କିଛି ଲୋକଙ୍କୁ ସବୁ ପ୍ରତିକ୍ରିୟା ନେବି ଯେ ଏସବୁ କାହିଁ ହେଉଛି, କ'ଣ ପାଇଁ ହେଉଛି। ମାନେ ଆମ ଜଗନ୍ନାଥ ଦେଶର ଲୋକ ହେଇକି ଏମିତି କରିବାଟା ବହୁତ ବଡ଼ ଭୁଲ। ହଁ, ଆମ ବଡ଼ ଭାଇଙ୍କ ପ୍ରତିକ୍ରିୟା ନେବା, ଏମିତି କ'ଣ ପାଇଁ ଘଟଣା ଘଟୁଛି ଯେ 3 ବର୍ଷର ଛୁଆକୁ ଛାଡ଼ିକି ଫେରାର ଯାଆନ୍ତି, ସେ 2ଟା 3ଟା ଛୁଆ ଛାଡ଼ିକି ଫେରାର ଯାଆନ୍ତି ଏସବୁ। ପୁଣି ଏବେ ଗୋଟେ ସାରଥୀ ବାବାକୁ ଜଣଙ୍କ ଭିଡ଼ିଓ ସାଇଡ଼୍ରେ ଫଟୋ ରଖିକି ତାର ଗୋଟେ ଗୀତ ଗାଇଥିଲା, ଲୋକ ବି ଦେଖୁଛୁ। ସାରଥୀ ବାବା ବି ଲୋକ ଏଇଭଳିଆ ସେକ୍ସୁଆଲ ଆକ୍ଟର ଲୋକ, ତମେ ତାଙ୍କୁ ନେଇକି ଭିଡ଼ିଓ କରିବା। ଏମିତି ଶ୍ରୀମନ୍ଦିର ପାଖରେ ମାନେ ଯେଉଁ ଫିଲ୍ମ ଆକ୍ଟିଂରେ ଯେଉଁ ଆମର ଯେଉଁ ଆଲବମ୍ ଗୀତ ଗାଇବା, ସେଟା ଖରାପ। ଏମିତି କ'ଣ ପାଇଁ ଓଡ଼ିଶାରେ ବାରମ୍ବାର ଘଟୁଛି ଭାଇ, ଆମେ ଟିକେ କହିବି ଟିକେ? ଏଇଟା ହେଉଛି ପ୍ରଥମତଃ ହେଉଛି ଆମର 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 ମାନସିକତା, ଆମର ଚିନ୍ତାଧାରା। ଆମେ ପ୍ରଥମେ ଚିନ୍ତା କରିବା କି ଫାଷ୍ଟ କ୍ୱେଶ୍ଚନ୍ ଇଏ ଆମର ସାରଥୀ ବାବା। ସାରଥୀ ବାବା ଅଲରେଡ଼ି ଯେତେବେଳେ ଆପଣଙ୍କର ମଠରେ ଥିଲେ, ସାରଥୀ ବାବା ଜଣେ ହେଉଛନ୍ତି ତାନ୍ତ୍ରିକ। ଆପଣ ସେ ମଠ ଭିତରକୁ ଚାଲିଯିବେ, ସାରଥୀ ବାବାଙ୍କ ସହିତ ମିଶିକି କହିବେ ମୁଁ ସାରଥୀ ବାବାଙ୍କୁ ଏଭଳି ଏଭଳି ତଥ୍ୟ କହିବି, ଏଭଳି ଯାଇ ବାହାରେ କହିବି, କିନ୍ତୁ ଗେଟ୍ ପାଖରୁ ଆସିଲା ପରେ ଆପଣ ସବୁ ଭୁଲି ଯାଇଥିବେ। ଦ୍ୱିତୀୟତଃ ସେମାନେ ବି ଆମର ହାଇଦ୍ରାବାଦରେ ଯେଉଁ ଧରା ପଡ଼ିଥିଲେ, ପୁଣି ବି ଲୋକମାନେ ଏତେ ଅନ୍ଧବିଶ୍ୱାସରେ ଅଛନ୍ତି କି ସାରଥୀ ବାବାକୁ ହିଁ ପୂଜା କରୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା କହିବି, ପୁରୀରେ ଗୋଟେ ଝିଅ ସକାଶେ ପୁଅ ଆତ୍ମହତ୍ୟା କଲା। 2 ବର୍ଷର ଭଲ ପାଇବା କି ବର୍ଷକର ଭଲ ପାଇବା। ପୁଣି ଇଆଡ଼େ କହୁଛି ଯେ ସାନ ଭାଇ, ମୋ ବାପା ମୋର ଟିକେ ଦାୟିତ୍ୱ ନେଉଥିବୁ, କାହିଁକି ତୁ କାହିଁ କ'ଣ ପାଇଁ ଗଲୁ? 2 ବର୍ଷ ଭଲ ପାଇ, ତୋ ବାପା ମା ଜନ୍ମ ଦେଇଛନ୍ତି, ତୋତେ ପାଳିଛନ୍ତି 15 18 20 ବର୍ଷ ଯାକେ, ତୁ କାହିଁକି ତାଙ୍କୁ ଛାଡ଼ି ଧୋକା ଦେଇଗଲୁ, ଆତ୍ମହତ୍ୟା କଲୁ ଏଇ 2 ବର୍ଷ ପାଇଁ? 2 ବର୍ଷ ଭଲ ପାଇବା ଭିତରେ ତୁ ଏଇଟା କ'ଣ, ଏଇଟା ଠିକ୍ କଲୁ? ସେଟା ଆକ୍ଚୁଆଲି ଗୋଟେ ଜିନିଷ ହେଉଛି, ସେମାନଙ୍କର ସେଇଟା ଭଲ ପାଇବା ନଥିଲା। କ'ଣ ଥିଲା? ସେମାନେ ସେମାନେ ନିଜେ ଉଭୟକୁ ପରସ୍ପରକୁ କେବେ ଭଲ ପାଉନଥିଲେ। ସେଇଟା ତାଙ୍କର ଥିଲା ଗୋଟେ କି ଆମେ ଗୋଟେ କ'ଣ କୁହନ୍ତି ଆମ ଓଡ଼ିଶା ଓଡ଼ିଆରେ ମୁଁ ବୁଝି କହିପାରିବିନି, ଜିସମର ଲୋଭ, ମାନେ ଶରୀରର ଲୋଭ ପାଇଁ ସେମାନେ ଭଲ ପାଉଥିଲେ ପରସ୍ପରକୁ, ଏନ୍ଜୟମେଣ୍ଟ କରିବା, ତାପରେ ହିଁ ଆମେ ଏମିତି। ଆଉ ଦ୍ୱିତୀୟତଃ ଜିନିଷ ହେଲା କି ଯିଏ ଆତ୍ମହତ୍ୟା କଲେ, ସବୁଠାରୁ ବଡ଼ ଗୋଟେ ପାପ ହେଉଛି ମଣିଷ ଗୋଟେ ଦୁର୍ଲଭ ଜନ୍ମ, ତାକୁ ଏତେ କେତେ ଜନ୍ମ ପରେ ତାକୁ ଗୋଟେ ଜନ୍ମ ମିଳିଛି, ସେ ଯିଏକି ଆତ୍ମହତ୍ୟା କରିବାକୁ, ସେଇଟାରୁ ବଡ଼ ପାପ ନାହିଁ। ଯୋଉଟାକି ସେ ସିଏ କହିଗଲେ ମଲା ବେଳେ କି ଭାଇ ମୋର, ତୁମେ ମୋ ବାପା ମାଙ୍କର, ଯଦି ତୁମ ପାଖରେ ଏତେ ଚିନ୍ତାଧାରା ଅଛି କି ମୋ ବାପା ମାଙ୍କର ଯଦି ଲୋଭ ତୁମ ପାଖରେ ଅଛି, ତାହେଲେ ଆପଣ ବଞ୍ଚିକି ତ ସେଇଟା କରିକି ଦେଖାନ୍ତୁ। ଆଚ୍ଛା, ଠିକ୍ ଅଛି। ଆଉ ଭାଇ, ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ ଯେ ସାବିତ୍ରୀ ଅମାବାସ୍ୟାରେ ଆଜ୍ଞା ଶନିବାର ଦିନ ମାର୍କେଟ ଯାଇଥିଲା ଯେ ସ୍ତ୍ରୀ ଲୋକ 3 ବର୍ଷର ଛୁଆକୁ ଛାଡ଼ିକି ପଳେଇଲା। ମାନେ ଏଇଟା କ'ଣ, ଏଇଟା କ'ଣ ପାଇଁ ଛାଡ଼ି ପଳେଇଲା, କ'ଣ କାରଣ? ନା ସ୍ୱାମୀ ଭଲ ନୁହଁ, ନା ସ୍ୱାମୀ ସହିତ ରିଲେସନ୍ ଭଲ ଲାଗୁନି? ପୁଣି 3 ବର୍ଷର ଛୁଆ ଜନ୍ମ କଲା, ଗୋଟେ ଛୁଆ 3 ବର୍ଷ ପାଳିଲା, ସ୍ୱାମୀ ସହିତ 3 ବର୍ଷ ପ୍ଲସ୍ ବର୍ଷେ 4 ବର୍ଷ ସମ୍ପର୍କ ରଖିଲା। ମାନେ ଏତେ ସମ୍ପର୍କ ଭିତରେ କ'ଣ ଅଭାବ ହେଲା ଯାହାଫଳରେ ତା ସ୍ୱାମୀ ଛାଡ଼ିକି ପଳେଇଲା କି ତା ପରିବାର ଛାଡ଼ିକି ପଳେଇଲା, 3 ବର୍ଷ ଛୁଆ ଛାଡ଼ିକି ପଳେଇଲା, କ'ଣ କାରଣରୁ ଆପଣ କହିବେ? ସେଇଟା ତ ବହୁତ ବଡ଼ କଥା। ଜୋର ତୁମଠୁ। ମେନ୍ କଥା ହେଲା ସ୍ୱାମୀ ସ୍ତ୍ରୀଙ୍କର ଯେତେବେଳେ ତାଙ୍କର ସମ୍ପର୍କ ଠିକ୍ ନାହିଁ, ସେଟା ଆଗରୁ ତା ଆଗରୁ ତାଙ୍କର ଡିସାଇଡ୍ କରିବା ପରେ ମୋତେ ପସନ୍ଦ ନୁହଁ କି ଯାହାକି ତାଙ୍କର ଗୋଟେ ସମ୍ପର୍କ ଭିତରେ ନାହିଁ, ଯଦି ସେ ସେଇଠୁ ଅଲଗା ହେଇଯିବା କଥା। ଏତେ 3 ବର୍ଷ ଯାଇ ଅପେକ୍ଷା କରିକି ଆଉ ଗୋଟେ ନା ଇଜ୍ଜତ ତାର ମାନେ ସୋସାଇଟିରେ ଗୋଟେ ଛୁଆକୁ ଅନାଥ କରିବା, ଅନାଥ ମାନେ ସବୁଠୁ ବହୁତ ବଡ଼ ଏଇଟା ଜଗନ୍ନାଥଙ୍କର ଆମର ଓଡ଼ିଶାର ଇଏ ସବୁଠୁ ବଡ଼ ଏମିତିଆ କଥା କଥା ଘୃଣ୍ୟ ଘଟଣା, ଏମିତି ଅଦିନ୍ୟ କଥା, ମାନେ ଯାହାକି ଶୁଣିଲେ ଆମକୁ ଲାଜ ମାଡ଼ିବ। ଆମ ଭଉଣୀ ହଉ, ଆମ ସ୍ତ୍ରୀ ହଉ, ଯିଏ ବି ହଉ, ଶୁଣିଲେ ଆମକୁ ବି ଦୁଃଖ ଲାଗେ। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆପଣର କ'ଣ ଉତ୍ତର ରଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପଠାନ୍ତୁ। କିନ୍ତୁ ଓଡ଼ିଶା ଜାତିର ଅଧିକ ଘୃଣ୍ୟ ନିମ୍ନ ଧରଣର ପ୍ରତ୍ୟେକ ଦିନ ଘଟଣା ଆସୁଛି, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ କେବଳ ଓଡ଼ିଶାରେ ହିଁ ଆସୁଛି। ବହୁତ ଲଜ୍ଜିତ ଲାଗୁଛି। ଆଉ ଆମ ଓଡ଼ିଆ ଭାଷା ଯଦି ହିନ୍ଦୀ ହେଇଥାନ୍ତା, ଓଡ଼ିଶାର ବହୁତ ଇଜ୍ଜତଟା ମାଟିରେ ମିଶିଥାନ୍ତା। କ'ଣ ପାଇଁ ନା ହିନ୍ଦୀ ଭାଷାଟାକୁ ସମିତି ଦେଖିପାରିଥାନ୍ତେ, ଓଡ଼ିଶା ଭାଷାଟା ଓଡ଼ିଶାର କଥା ଗୋପନୀୟ ହେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ରହିବ। ଆଉ ଓଡ଼ିଶାର ପୁଅ ଝିଅ ଆଉ ବୋହୂମାନଙ୍କୁ ଓଡ଼ିଆ ଜାତିର ଧର୍ମ, ଓଡ଼ିଆ ଜାତିର ସଂସ୍କୃତି ଟିକେ ଇଜ୍ଜତ ଦିଅନ୍ତୁ ଆଉ ଟିକେ ସମ୍ମାନ ଦିଅନ୍ତୁ, ଆଉ ଜଗନ୍ନାଥଙ୍କ ଯେଉଁ ଭଗବାନ ଆମର, ତାଙ୍କର ବି ଟିକେ ଇଜ୍ଜତ ରଖନ୍ତୁ ଆମ। Okay, bye, good evening.